ନମସ୍କାର, ରେଡିଓ ଓଡ଼ିଶାର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସବିତା। ବର୍ତ୍ତମାନ ମୁଖ୍ୟ ଖବର। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। କମୁନି ସୁବର୍ଣ୍ଣରେଖା ଜଳସ୍ତର। ଭୋଗରାଇର 63ଟି ଗାଁ ଜଳମଗ୍ନ। ଆଜିଠାରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପାଇଁ ଆବେଦନ ଏବଂ ଆଜିଠାରୁ ମାଓବାଦୀମାନେ ପାଳନ କରୁଛନ୍ତି 100 ସପ୍ତାହ। ବର୍ତ୍ତମାନ ଖବର ବିସ୍ତୃତ ଭାବରେ। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। ହେପାଟାଇଟିସ୍ ଏକ ଲିଭର ବା ଯକୃତ ଜନିତ ମାରାତ୍ମକ ରୋଗ। ଏହି ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଦେଶ ଓ ରାଜ୍ୟବ୍ୟାପୀ ବହୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାର ବିଭିନ୍ନ ମେଡିକାଲମାନଙ୍କରେ ଏହି ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ସଚେତନତାମୂଳକ କାର୍ଯ୍ୟକ୍ରମମାନ ମଧ୍ୟ କରାଯାଉଛି। ପ୍ରତ୍ୟେକ ବର୍ଷ ହେପାଟାଇଟିସ୍ରେ ବିଶ୍ୱସ୍ତରରେ ପ୍ରାୟ 15 ଲକ୍ଷ ଲୋକ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି। ହେପାଟାଇଟିସ୍ ବି ଭୂତାଣୁ ଆବିଷ୍କାର କରିଥିଲେ ବାରୁଜ ସାମୁଏଲ ବ୍ଲମବର୍ଗ। ତାଙ୍କ ଜନ୍ମଦିନକୁ ସ୍ମରଣ କରି 2010ରେ ବିଶ୍ୱ ହେପାଟାଇଟିସ୍ ଦିବସ ଭାବେ ପାଳନ କରାଯାଇଥିଲା। କମୁନାହିଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର, ଫଳରେ ଭୋଗରାଇର 63ଟି ଗାଁ ପାଣିଘେର ମଧ୍ୟରେ ରହିଛି। ଏବେ ସୁଦ୍ଧା ପ୍ରାୟ 25,000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଗବଗାଁ ଓ ଭୂଆଁ ତେନ୍ତୁଳି ରାସ୍ତାରେ 4 ଫୁଟ ଉପରେ ପାଣି ଚାଲୁଥିବାରୁ ଏହି ରାସ୍ତାରେ ଯାତାୟାତ କରିବା ସମ୍ଭବ ହୋଇପାରୁନାହିଁ। ବର୍ଷାର ପ୍ରଭାବ କମିଛି, ମାତ୍ର ସୁବର୍ଣ୍ଣରେଖାର ଜଳସ୍ତର କମୁନାହିଁ। ବାଲିଆପାଳ ବ୍ଲକର 29ଟି ଓ ଭୋଗରାଇ ବ୍ଲକର 63ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବାର ଅନୁମାନ କରାଯାଉଛି। ଆଜିଠୁ ମାଓବାଦୀମାନେ 100 ସପ୍ତାହ ପାଳନ କରୁଛନ୍ତି, ଏଥିପାଇଁ ଅନେକ ସ୍ଥାନରେ ମାଓ ପୋଷ୍ଟରମାନ ଦେଖିବାକୁ ମିଳିଛି। ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଛି। ଫୁଲପାଣି ନିକଟ ପରମପଙ୍ଗା ନିକଟରେ ଏକ ଗଛରେ ମାଓ ପୋଷ୍ଟର ଲଗାଯାଇଥିବା ଦେଖାଯାଇଛି। ସିପିଆଇ ମାଓବାଦୀ ସଂଗଠନ ପୋଷ୍ଟର ମାଧ୍ୟମରେ 100 ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜିଠାରୁ 3 ଅଗଷ୍ଟ ପର୍ଯ୍ୟନ୍ତ 100 ସପ୍ତାହ ପାଳନ କରିବାକୁ ନିଷ୍ପତ୍ତି ନେଇଛି ମାଓ ସଂଗଠନ। ଯୁକ୍ତ 3ର ପ୍ରଥମ ପର୍ଯ୍ୟାୟର ନାମଲେଖା ଶେଷ ହୋଇଛି। ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ। ଆସନ୍ତା 3 ଅଗଷ୍ଟ ମଧ୍ୟରାତ୍ର ସୁଦ୍ଧା ଅନଲାଇନ୍ରେ ଓ 4 ତାରିଖ ଅପରାହ୍ନ 5ଟା ସୁଦ୍ଧା ଅଫ୍ଲାଇନ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅନଲାଇନ୍ ଆବେଦନକାରୀମାନେ www.dheodisha.gov.in ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ 834 କଲେଜର 70,998 ସିଟ୍ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ଶୁଣିନେବା ମୁଖ୍ୟ ଖବର। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। କମୁନି ସୁବର୍ଣ୍ଣରେଖାର ଜଳସ୍ତର, ଭୋଗରାଇରେ 63 ଗାଁ ଜଳମଗ୍ନ। ଆଜିଠାରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଏବଂ ଆଜିଠାରୁ ମାଓବାଦୀମାନେ ପାଳନ କରୁଛନ୍ତି 100 ସପ୍ତାହ। ଶେଷ ହେଲା ସକାଳର ଖବର। ଅଧିକ ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.radioodisha.com। ନମସ୍କାର।